ଯେଉଁ ଅଯଥା ପ୍ରେସର ଉପରେ ପାର୍ଟ 1 ବନେଇଥିଲି, ଏଇଟା ହେଉଛି ପାର୍ଟ 2। ଅଯଥା ପ୍ରେସର ଯେଉଁ ସେଲ୍ସ ହେଡ୍ ପାଖରୁ ଆସିଥାଏ ଏଏସ୍ଏମ୍ ପାଖକୁ, ଏଏସ୍ଏମ୍ ପାଖରୁ ଯେଉଁ ଆସିଥାଏ, ଆପଣମାନେ ଦେଖିଥିବେ ଯେଉଁ ଭିଡ଼ିଓ କରିଥିଲେ, ସେଇ ପ୍ରେସରଟା କ'ଣ କ୍ଷତି କରାଏ ଆଗକୁ ଆଗକୁ ଯାଇ। ସେଇ ପ୍ରେସର ଯେତେବେଳେ ଅଯଥା ପ୍ରେସର ଦିଆ ହୁଏ ଡାଉନ୍ ଲାଇନ୍ କି, ଡାଉନ୍ ଲାଇନ୍ ବାଲା କ'ଣ କୁହେ ନା ଡିଲରକୁ ମିଛ କହିବା ଷ୍ଟାର୍ଟ କରେ। ଯେଉଁଟାକି ଆପଣଙ୍କର ମନେକର ଡିସକାଉଣ୍ଟ 10 ଟଙ୍କା ଥିବ, ସେ କ'ଣ କରେ ନା ଡିସକାଉଣ୍ଟ ବ୍ରାଣ୍ଡ ପୁଲ୍ ନଥିଲେ ମାଲ ବିକ୍ରି ହୁଏନି। ମାଲ ବିକ୍ରି ନହେଲେ ଡିଲରକୁ ମିଛ କୁହେ କି, ଡିଲରକୁ ମିଛ କୁହେ ଯେ 10 ଟଙ୍କା ଜାଗାରେ 20 ଟଙ୍କା କି 25 ଟଙ୍କା, ଏମିତି ମିଛ କହିକି ବିକିବା ଷ୍ଟାର୍ଟ କରେ। ଯେଉଁଥିପାଇଁ ବ୍ରାଣ୍ଡର କିଛି ଦିନ ପରେ ବ୍ରାଣ୍ଡର ଯେତେବେଳେ ଫାଷ୍ଟ ଫାଷ୍ଟ ଡିଲର ମାନେ ନ ଜାଣି ବିକି ଦିଅନ୍ତି, ତାପରେ କ'ଣ ହୁଏ ନା ଡିଲର ମାନେ ଯେତେବେଳେ ଦେଖନ୍ତି ଡିସକାଉଣ୍ଟ ଷ୍ଟ୍ରକ୍ଚରରେ ତାଙ୍କର ସେତିକି ଡିସକାଉଣ୍ଟ ଆସିନି, ତାପରେ ଧୀରେ ଧୀରେ ବ୍ରାଣ୍ଡର ଧଜିଆ ଉଡ଼ିବାକୁ ଲାଗେ। ସୋ that company ବି ଖରାପ ହୁଏ, କମ୍ପାନୀର ରେପୁଟେସନ୍ ବି ଖରାପ ହୁଏ ଆଉ ମାଲ ବି ବିକ୍ରି ହୁଏନି। କିନ୍ତୁ ସେଇ ଜାଗାରେ ଯଦି ଅଯଥା ପ୍ରେସର ନ ହେଇଥାନ୍ତା, ଆପଣ ବ୍ରାଣ୍ଡ ପୋଜିସନିଂ ଉପରେ କାମ କରିଥାନ୍ତେ କି ବ୍ରାଣ୍ଡ ପୁଲ୍ ଉପରେ କାମ କରିଥାନ୍ତେ, ହୁଏତ ଅଫିସରଟା ମିଛ କହିନଥାନ୍ତା କି ଏଏସ୍ଏମ୍ ତାର ଗ୍ରାଉଣ୍ଡ ଲେବୁଲ ପିଲାକୁ, ଏଏସ୍ଏମ୍ ବି ଅଯଥା ପ୍ରେସରର ଶିକାର ହେଇ ଯିଏ ଗ୍ରାଉଣ୍ଡ ଲେବୁଲ ପିଲା ରୁହେ ତାକୁ ବି ମିଛ କହିଦିଏ। ତାର 10 ଟଙ୍କା ଜାଗାରେ 20 ଟଙ୍କା କି 25 ଟଙ୍କା କହିଦିଏ, ଯେଉଁଥିପାଇଁ ପିଲା ଏଏସ୍ଏମ୍କୁ ବିଶ୍ୱାସ କରନ୍ତି, ହଁ ସାର୍ କହିଛନ୍ତି, ସାର୍ କହିଛନ୍ତି ମାନେ 25 ଟଙ୍କା ଥିବ। ତ ପିଲାମାନେ କ'ଣ କରନ୍ତି ନା ପିଲାମାନେ ବି 25 ଟଙ୍କା ଏଏସ୍ଏମ୍ କହିଲା ପରେ ବି ପିଲାମାନେ ତାପରେ ବି ବ୍ରାଣ୍ଡ ପୁଲ୍ ନଥିବାରୁ ଯେତେବେଳେ ମାଲ ବିକ୍ରି ହେଇପାରେନି, ପିଲାମାନେ ବି 25 ଟଙ୍କା ଜାଗାରେ 30 ଟଙ୍କା କି 35 ଟଙ୍କା କହିଦିଅନ୍ତି ଡିଲର। ଯେଉଁଥିପାଇଁ କି ବେସିକାଲି ଡିଲର ଯିଏ ଲସ୍ର ଶିକାର ହୁଅନ୍ତି। ଡିଲର ମାନେ ବହୁତ ଗୁଡ଼ାଏ ଲସ୍ କରନ୍ତି। ପରବର୍ତ୍ତୀ ସମୟରେ ସେଇଟା ଗୋଟେ ବୁମେରାଙ୍ଗ ହେଇକି ଆସେ। ଯେଉଁ କମ୍ପାନୀର ପିଲାମାନେ କିମ୍ବା ଅଫିସର ମାନେ କିମ୍ବା ଏଇ ଏଏସ୍ଏମ୍ ମାନେ ଏଇ ଯେଉଁ ମିଛ କହିବା ପ୍ରକ୍ରିୟାଟାକୁ ଜାରି ରଖନ୍ତି, ପରବର୍ତ୍ତୀ ସମୟରେ କ'ଣ ହୁଏ ନା ସେଇଟା ଗୋଟେ ବୁମେରାଙ୍ଗ ହେଇକି ଫେରେ। ମାନେ ସେ କମ୍ପାନୀର ରେପୁଟେସନ୍ ବି ଖରାପ ହୁଏ, ସେ କମ୍ପାନୀ ମାର୍କେଟରେ ମେଟେରିଆଲ ବି ବିକ୍ରି ହୁଏନି, ଯେଉଁଥି ଫଳରେ କମ୍ପାନୀ ଅଳ୍ପ ଦିନ ଲାଷ୍ଟିଂ କରେ, କମ୍ପାନୀ ୱିଡ୍ର ହେଇଯାଏ। ଆଇଦର ଓଡ଼ିଶାରେ କରିଥିବ, ଝାଡ଼ଖଣ୍ଡକୁ ପଳେଇବ, ଝାଡ଼ଖଣ୍ଡ କରିଥିବ, ଧୀରେ ଧୀରେ ଲୋକେସନ ୱାଇଜ୍ ବନ୍ଦ କରେ, ଲାଷ୍ଟରେ କମ୍ପାନୀ ବିକ୍ରି ହେଇଯାଏ। ତେଣୁ ଅଯଥା ପ୍ରେସର ଆପଣ ପ୍ୟାକେଜ ନେବା ଟାଇମରେ ଯଦି ନେଗୋସିଏସନ କମ୍ପାନୀ ସହିତ କରିଥାନ୍ତେ, ତାହେଲେ ଅଯଥା ପ୍ରେସର ଡାଉନ୍ ଲାଇନ୍ କି ଦେଇନଥାନ୍ତେ କିମ୍ବା ଡାଉନ୍ ଲାଇନ୍ ତାର ଡାଉନ୍ ଲାଇନ୍ କି ଦେଇନଥାନ୍ତା, ସବୁଠାରୁ ଗ୍ରାଉଣ୍ଡ ଲେବୁଲ ପିଲା ଡିଲରକୁ ବି ମିଛ କହିନଥାନ୍ତା। ସୋ that କ'ଣ ହେଇଥାନ୍ତା? ଆପଣଙ୍କର ଯେତିକି ମେଟେରିଆଲ ବିକ୍ରି ହେଇଥାନ୍ତା, ବ୍ରାଣ୍ଡ ଉପରେ ବିକ୍ରି ହେଇଥାନ୍ତା। ହଁ, ଠିକ ଅଛି, ଯେତେ ଯେହେତୁ ନୂଆ ବ୍ରାଣ୍ଡ କି ସେକେଣ୍ଡାରୀ ବ୍ରାଣ୍ଡ, ଆପଣଙ୍କର କହିଲେ ଯିବ, ନ କହିଲେ ଯାଉନି, କହିଲେ ଯିବ। ଗୋଟେ ଗୋଟେ ଦୁଇଥର, ଗୋଟେ ଗାଡ଼ି ଦୁଇ ଗାଡ଼ି ଅଫିସର ସେଲ୍ସ ଭ୍ୟାଲୁରେ ଗଲା ଆଉ ବ୍ରାଣ୍ଡ ପୁଲ୍ ଯେତିକି ଆପଣ କ୍ରିଏଟ୍ କରିଛନ୍ତି ତା ଦେହରେ ତିନି ଚାରି ଗାଡ଼ି ଗଲା। ସୋ that target ବି ହେବ, ଆପଣଙ୍କର ବ୍ରାଣ୍ଡ କମ୍ପାନୀର ନାଁ ବି ଖରାପ ହେବନି, ଆପଣମାନେ ଯେଉଁ ଅଫିସର ମାନେ କି ଏଏସ୍ଏମ୍ ମାନେ ମାର୍କେଟରେ ବଦନାମ ବି ହେବେନି। ତେଣୁ ଦୟାକରି ଆପଣ ଲୟାଲରେ ଚାଲନ୍ତୁ, ଦେଖିବେ ସବୁ ଠିକ୍ ହେବ ଏବଂ ଡିଲର ଭାଇମାନେ ବି ପ୍ରଫିଟ୍ କରିବେ। ଏବେ କ'ଣ କରୁଛନ୍ତି ଡିଲର ଭାଇମାନେ? ପ୍ରଫିଟ୍ ବଦଳରେ ଏଇ ଯେଉଁ ମିଛ ବୁମେରାଙ୍ଗ କରିକି ଆପଣ ମାଲ ବିକିଲେ, ଡିଲର ଭାଇମାନେ ବି ଲସ୍ ହେଲା। ସେ ଆଜି ନହେଲେ କାଲି ଜାଣିବେ। ଜାଣିଲା ପରେ ଆପଣଙ୍କୁ ହିଁ ଚେୟାର ଦେବେନି ଆଜ୍ଞା, ଆପଣଙ୍କୁ ହିଁ ଖାତିର କରିବେନି। ତେଣୁ ଯେଉଁ ଜିନିଷ ଯେମିତି ଲୟାଲରେ ଚାଲିବ ସେ ପାଇଁ ଚେଷ୍ଟା କରନ୍ତୁ। ଏହାର ପରବର୍ତ୍ତୀ ଭିଡ଼ିଓ, ଆର ଗୋଟେ ପରବର୍ତ୍ତୀ ଭିଡ଼ିଓ ମୁଁ ଓଡ଼ିଆରେ ବନାଉଛି। ଆପଣମାନଙ୍କର ମତାମତ ଦେବେ, ଯେଉଁ ଭାଇମାନେ ଦେଖୁଛନ୍ତି ସେ ମତାମତ ଦେବେ। ଆକ୍ଚୁଆଲ ଆଉ ଆ ଉପରେ କ'ଣ ରହିଗଲା ମୁଁ କହିବି, କହିଲେ କମେଣ୍ଟ କଲେ ମୁଁ ତା ଦେହରେ ଆଡ଼୍ କରିବି।